ଭେଣ୍ଡି ହେଉ କି ଅନ୍ୟ ଯେକୌଣସି ଫସଲ, ବିହନ ବୁଣିବା ପୂର୍ବରୁ ଜମି ପ୍ରସ୍ତୁତି ବା ଶେଷ ଓଡ଼ ଚାଷ ବେଳେ ମୂଳ ସାର ପ୍ରୟୋଗ ଯେତିକି ଗୁରୁତ୍ୱପୂର୍ଣ୍ଣ, ଗଛ ବଢ଼ିବା ବେଳେ ଉପଯୁକ୍ତ ସମୟରେ ଓ ଅନୁମୋଦିତ ପରିମାଣରେ ସାର ପ୍ରୟୋଗ ମଧ୍ୟ ସେତିକି ଜରୁରୀ। ନଚେତ୍ ଗଛରେ ଫୁଲ ଆସିବାରେ ବିଳମ୍ବ ହୋଇଥାଏ ଏବଂ ତା ଦ୍ୱାରା ଅମଳ ମଧ୍ୟ ପ୍ରଭାବିତ ହୁଏ। ତେଣୁ ଭେଣ୍ଡି ଲଗାଇବାର 25 ଦିନ ହୋଇଯାଇଥିଲେ ଘାସ ବାଛି କୁଡ଼ା ଖୋସା କରି ୟୁରିଆ ସାର ପ୍ରୟୋଗ କରିବାକୁ ପଡ଼େ। ଉନ୍ନତ କିସମ ବିହନ ପାଇଁ ଏକର ପ୍ରତି 15 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। ଶଙ୍କର ବା ହାଇବ୍ରିଡ୍ କିସମ ବିହନ ହୋଇଥିଲେ ଏକର ପ୍ରତି 20 କିଲୋଗ୍ରାମ ୟୁରିଆ ଆବଶ୍ୟକ ହୁଏ। ସାର ପ୍ରୟୋଗ ପରେ ହୁଡ଼ା ଟେକି ଦିଅନ୍ତୁ। ଶୋଷକ କୀଟ ପରିଚାଳନା। ଭେଣ୍ଡି ଫସଲରେ ବର୍ତ୍ତମାନ ସମୟରେ ଶୋଷକ ଜାତୀୟ କୀଟ ଯଥା ଜଉ ପୋକ, ପତ୍ରଡିଆଁ ପୋକ, ପତ୍ର ଉକୁଣି ପୋକ ଏବଂ ଧଳାମାଛି ଆଦି ଲାଗିବାର ଆଶଙ୍କା ରହିଛି। ଏହି ପୋକଗୁଡ଼ିକର ପରିଚାଳନା ପାଇଁ ପ୍ରାଥମିକ ଅବସ୍ଥାରେ ରାସାୟନିକ କୀଟନାଶକ ପ୍ରୟୋଗ ନକରି ପ୍ରଥମେ ଜୈବିକ ପଦ୍ଧତି ଅବଲମ୍ବନ କରନ୍ତୁ। ଏଥିପାଇଁ ଏକର ପ୍ରତି 600 ମିଲିଲିଟର ନିମ୍ବଜାତ କୀଟନାଶକ 1500 ପିପିଏମ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ନିମ୍ବଜାତ କୀଟନାଶକ ପ୍ରୟୋଗ ପରେ ପୋକ ନିୟନ୍ତ୍ରଣ ନହେଲେ ଫସଲରେ ରାସାୟନିକ କୀଟନାଶକ ପ୍ରୟୋଗ କରନ୍ତୁ। ଏଥିପାଇଁ ଏକର ପ୍ରତି 40 ଗ୍ରାମ ଥାୟାମେଥୋକ୍ସାମ୍ 25% ଡବ୍ଲ୍ୟୁ ଜି କିମ୍ବା 50 ଗ୍ରାମ ଏସିଟାମିପ୍ରିଡ୍ 20% ଏସ୍ପି କିମ୍ବା 400 ମିଲିଲିଟର ଟୋଲଫେନ୍ ପାଇରାଡ୍ 15% ଇସି କୀଟନାଶକକୁ 200 ଲିଟର ପାଣିରେ ମିଶାଇ ଭଲ ଭାବେ ସିଞ୍ଚନ କରନ୍ତୁ। ବଜାରରେ ଥାୟାମେଥୋକ୍ସାମ୍ ଆକ୍ଟାରା କିମ୍ବା ଆରେଭା ନାମରେ, ଏସିଟାମିପ୍ରିଡ୍ ଧନପ୍ରୀତ କିମ୍ବା ମାନିକ ନାମରେ ଏବଂ ଟୋଲଫେନ୍ ପାଇରାଡ୍ କିଫନ୍ ନାମରେ ମିଳୁଛି। ମନେ ରଖନ୍ତୁ, ସମସ୍ତ ଫସଲ ପାଇଁ ସବୁବେଳେ ଅନୁମୋଦିତ ସାର ଓ କୀଟନାଶକକୁ ହିଁ ପ୍ରୟୋଗ କରନ୍ତୁ।